ସୁଦ ବୁଢା ବୁଢାଟା ବା ପ୍ରକୃତରେ ବୁଢା କହନା ମିଡିଆ ବା ମୋ କାନ ପାଖରେ ଲଗେଇ ଦେଇଛନ୍ତି ଆସିକିରି ଅସୁବିଧା ସେ ତ କାହାକୁ କିଛି ଭଲ ପାଇନାହିଁ ସେ ତ ବୟସ ହେଇଯାଇଛି ବୋଲି ସେ ତାକୁ ଯୋଉ କ'ଣ ବା ଝିଅ କହିଲା ମୁଁ ଏଠି ରହିବି ନାହିଁ ଆଉ କହିଲା ମୋତେ ଆସିକିରି ନିଅ ନହେଲେ ମୁଁ ବିଷ ଖାଇବି ତା ବୋପା ସେଠୁ ମିଛ କଥା ସେଠି କହିଲା ମା ଧିଅ ଭଲ ନାହିଁ ସେ ଆଇଲା ଦିନଠୁ ମୁଁ ନେଇକିରି ଯାଉଛି ନେଇ ଆଇଲା ଆଉ ତାକୁ ବହୁତ ବୟସ ହେଇଯାଇଛି ନା ହଁ କହନା କହନା ମିଡିଆ ବା ମୋ କାନ ପାଖରେ ଲଗେଇ ଦେଇଛନ୍ତି ଆସିକିରି ମୁଁ ତୋ ସାଙ୍ଗେ କଥା ହଉଛି ଲାଇଭ୍ ଚାଲିଛି ତୋ ପୁଅ ଜାଣିଥିବ ତୁ ଜାଣିଛୁ କି ନାହିଁ ପ୍ରଭାବ ଲାଇଭ୍ ଚାଲିଛି ଠିକ ସେଇ କଥାଟା ହେଲେ ମୋ ପୁଅ ଆଇଲାଣି ଲୋ ଏ ବାଇଆ